ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏହି ସପ୍ତାହର ରାଶିଫଳ କ'ଣ ଅଛି, ଆସନ୍ତୁ ଜାଣିବା। ମେଷ ରାଶି, ରବିବାର ଓ ସୋମବାର କର୍ମ ଅନୁରୂପ ଫଳ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ବ୍ୟାପକ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଯତ୍ନଶୀଳ ହେବେ, ଜଗି ରଖି ଚଳିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶୁକ୍ରବାର ଓ ଶନିବାର ପ୍ରତିଷ୍ଠାଯୁକ୍ତ ହେବେ, ଯଶ ମାନ ଗୌରବ ପ୍ରାପ୍ତ ହେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ ପ୍ରାପ୍ତ ହେବେ। ମହିଳା ଓ ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପ କରିବା ସହ ବସ୍ତ୍ର ଦାନ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି। ରବିବାରରୁ ମଙ୍ଗଳବାର ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ, ଅର୍ଥ ଲାଭ ହେବ, ଦୂର ଦେଶକୁ ଯାତ୍ରା କରିପାରନ୍ତି। ବୁଧବାର ଓ ଗୁରୁବାର ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ, ପ୍ରେମରେ ସଫଳତା ଲାଭ ହେବ। ଶୁକ୍ରବାର ଓ ଶନିବାର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ଶତ୍ରୁ ଦ୍ୱାରା ପରାଭୂତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଜଗି ରଖି ଚଳିବା ଉଚିତ। ମହିଳା ଓ ବିଦ୍ୟାର୍ଥୀ ରକ୍ଷଣଶୀଳ ହେବା ଉଚିତ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି। ରବିବାର ଓ ସୋମବାର କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଯୋଜନା ଅନୁସାରେ କାର୍ଯ୍ୟକାରୀ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ପାରିବାରିକ ଆନନ୍ଦ ଲାଭ ହେବ। ଶୁକ୍ରବାର ଓ ଶନିବାର ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ ହେବ। ମନନଶୀଳ ହେବେ, ସୃଜନଶୀଳ ପ୍ରତିଭାର ବିକାଶ ଘଟିବ। ମହିଳା ଓ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ନାରାୟଣ କବଚ ପାଠ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ରବିବାର ଓ ସୋମବାର କର୍ମକ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସମୟରେ ପରିବର୍ତ୍ତନ ଆସିବ, କର୍ମ ଅନୁସାରେ ଫଳ ପ୍ରାପ୍ତ କରିବେ। ଶୁକ୍ରବାର ଓ ଶନିବାର ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦାନ କରିବେ। ନୂତନ କର୍ମ ଆରମ୍ଭ ପାଇଁ ଯୋଜନା କରିପାରନ୍ତି, ପ୍ରତିଷ୍ଠାଯୁକ୍ତ ହେବେ। ମହିଳା ଓ ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ରିଷ୍ଟ ଖଣ୍ଡନ ପାଇଁ ମା ଭୁବନେଶ୍ୱରୀଙ୍କ କବଚ ପାଠ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ରବିବାର ଠାରୁ ସୋମବାର ପର୍ଯ୍ୟନ୍ତ ପ୍ରେମରେ ସଫଳତା ଲାଭ କରିବେ, ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଜଗି ରଖି ଚଳିବେ, ଶତ୍ରୁଠାରୁ ଦୂରେଇ ରହିବା ଭଲ। ପଡ଼ୋଶୀଙ୍କ ସହିତ କଳହ ହୋଇପାରେ। ଶୁକ୍ରବାର ଓ ଶନିବାର ଭାଗ୍ୟବତୀ ହେବେ ବା ପୁରୁଷ ଲୋକ ହେଲେ ଭାଗ୍ୟବାନ ହେବେ। ଅଟକିଥିବା କାର୍ଯ୍ୟ ସାରିବାକୁ ଚେଷ୍ଟା କରିବେ, ଭ୍ରମଣ ପ୍ରିୟ ହେବେ। ମହିଳା ଓ ବିଦ୍ୟାର୍ଥୀ କର୍ମପ୍ରିୟ ହେବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ ମନ୍ତ୍ର ପାଠ ଜପ କରନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି। ରବିବାର ଓ ସୋମବାର ଯୋଜନା ଅନୁସାରେ କାର୍ଯ୍ୟ କରି ଶତ୍ରୁକୁ ପରାସ୍ତ କରିବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ ଆନନ୍ଦ ପ୍ରାପ୍ତ ହେବେ, ଆର୍ଥିକ ଅନଟନ ଦୂରଭୂତ ହେବ। ଶୁକ୍ରବାର ଓ ଶନିବାର ଜଗି ରଖି ଚଳିବେ, ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ବାରମ୍ବାର ଚିନ୍ତନ କରନ୍ତୁ। ମହିଳା ଓ ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଗଣେଶ ପୂଜା କରନ୍ତୁ ଓ ଗରିବଙ୍କୁ ଅନ୍ନଦାନ କରନ୍ତୁ। ଆସନ୍ତୁ ଜାଣିବା ତୁଳ ରାଶି। ରବିବାର ଓ ସୋମବାର ସନ୍ତାନ ହେତୁକ ସମସ୍ୟା ଦୂରୀଭୂତ ହେବ। ପିଲାଙ୍କ ପାଠପଢ଼ାକୁ ନେଇ ଯତ୍ନଶୀଳ ହେବେ, ଦୂରଯାତ୍ରା କରିପାରନ୍ତି। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଉଦ୍ୟମ କାର୍ଯ୍ୟସିଦ୍ଧି ହେବ, ଶତ୍ରୁଠାରୁ ଦୂରେଇ ରହିବା ଭଲ। ଆର୍ଥିକ ସ୍ଥିତି ମଧ୍ୟମ ରହିବ, ସୃଜନଶୀଳ ହେବେ। ଶୁକ୍ରବାର ଓ ଶନିବାର ଦାମ୍ପତ୍ୟରେ ସହଯୋଗ ପ୍ରାପ୍ତ ହେବ, ପ୍ରେମ ଲାଭ କରିବେ। ମହିଳା ଓ ବିଦ୍ୟାର୍ଥୀ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ରୁଦ୍ରାଷ୍ଟକ ପାଠ କରନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ରବିବାର ଓ ସୋମବାର ସମ୍ବେଦନଶୀଳ ହେବେ, ବୁଝି ବିଚାରି କାର୍ଯ୍ୟ କଲେ ବିଳମ୍ବରେ ସଫଳତା ମିଳିବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ, କ୍ରିୟାଶୀଳ ହେବେ। ନୂତନ ବିବାହ ଦମ୍ପତିମାନେ ସନ୍ତାନ ଲାଭ କରିପାରନ୍ତି, ଅର୍ଥପ୍ରାପ୍ତ ହେବେ। ଶୁକ୍ରବାର ଓ ଶନିବାର ଶତ୍ରୁରେ ବିଜୟ ପ୍ରାପ୍ତ ହେବେ, ଦୂରଯାତ୍ରା କରିପାରନ୍ତି, ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ମହିଳା ଓ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ବଗଳାମୁଖୀ କବଚ ପାଠ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ରବିବାର ଓ ସୋମବାର ଭାଇଙ୍କ ସହଯୋଗ ପ୍ରାପ୍ତ ହେବ, ଅଟକିଥିବା କାର୍ଯ୍ୟ ସାରିବାକୁ ଚେଷ୍ଟା କରିବେ, ପରମ୍ପରାବାଦୀ ହେବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସମୟ ପ୍ରତିକୂଳ ରହିବ, ଜମିବାଡ଼ି କିଣାବିକା ଠାରୁ ଦୂରେଇ ରହିବା ଭଲ। ଶୁକ୍ରବାର ଓ ଶନିବାର କାର୍ଯ୍ୟକ୍ଷେତ୍ରରେ ମଧ୍ୟମ ସଫଳତା ଲାଭ କରିବେ, ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ ଆସିବ, ଅର୍ଥ ଲାଭ ହେବ। ମହିଳା ଓ ବିଦ୍ୟାର୍ଥୀ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ତାରା କବଚ ପାଠ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ରବିବାର ଓ ସୋମବାର ଜଗି ରଖି ଚଳିବା ଉଚିତ। ଯାନବାହନ ଜନିତ ସମସ୍ୟା ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁକ୍ରବାର ଓ ଶନିବାର ସାବଧାନତା ଅବଲମ୍ବନ କରିବେ। ବିବାଦଯୁକ୍ତ ହୋଇପାରନ୍ତି। ବାକ୍ ସଂଯମତା ଲୋଡ଼ା। ମହିଳା ଓ ବିଦ୍ୟାର୍ଥୀ ମଧ୍ୟମ ଫଳପ୍ରାପ୍ତ କରିବେ। ହୃଷ୍ଟ ଖଣ୍ଡନ ପାଇଁ ଶ୍ରୀ ସଶନ୍ୟଚର କବଚ ପାଠ କରନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ରବିବାର ଓ ସୋମବାର ସଫଳତା ଲାଭ କରିବେ। ନୂତନ ନିଯୁକ୍ତି ମିଳିପାରେ। ପ୍ରତିଯୋଗିତାରେ ବିଜୟ ହେବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦୂରଯାତ୍ରା କରିବା ଉଚିତ ନୁହେଁ। ଆର୍ଥିକ ସ୍ଥିତି ଚିନ୍ତାଜନକ ରହିବ। ଶୁକ୍ରବାର ଶନିବାର ଆନନ୍ଦଚିତ ହେବେ। ଦୂରଯାତ୍ରା କରିପାରନ୍ତି। ଦେବ ଦର୍ଶନରେ ଆନନ୍ଦ ପ୍ରାପ୍ତ ହେବ। ମହିଳା ଓ ବିଦ୍ୟାର୍ଥୀ ଆନନ୍ଦଚିତ ହେବେ। ହୃଷ୍ଟ ଖଣ୍ଡନ ପାଇଁ ଶ୍ରୀ କାଳୀ କବଚ ପଢ଼ନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ରବିବାର ଓ ସୋମବାର ଅବସାଦ ଦେଖାଦେଇପାରେ। ଅଯଥା ଚିନ୍ତାରେ ଭାରାକ୍ରାନ୍ତ ହେବେ। ସାମାନ୍ୟ ଅସୁସ୍ଥତା ଦେଖାଦେଇପାରେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କର୍ମରେ ସଫଳତା, ବ୍ୟବସାୟରେ ଲାଭ ତଥା ସାମାଜିକ ପ୍ରତିଷ୍ଠା ଲାଭ ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। କର୍ମ ଶୁକ୍ରବାର ଓ ଶନିବାର ଋଣଯୁକ୍ତ ହୋଇପାରନ୍ତି। ଜଗି ରଖି ଚଳିବା ଉଚିତ। ମହିଳା ଓ ବିଦ୍ୟାର୍ଥୀ କର୍ମ ଅନୁରୂପ ଫଳପ୍ରାପ୍ତ କରିବେ। ହୃଷ୍ଟ ଖଣ୍ଡନ ପାଇଁ ଶ୍ରୀ ଦୁର୍ଗା ସହସ୍ର ନାମ ପାଠ କରନ୍ତୁ। ଆଶା କରୁଛି ଆଜିର ଏହି ସପ୍ତାହର ରାଶିଫଳ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।